ରାତିର ଜହ୍ନ ରାତିରେ ଗଙ୍ଗା କୂଳରେ ଅପୂର୍ବ ସୁନ୍ଦରୀ ଝିଅଟେ ଆପ୍ୟାୟିତ ହେଇଗଲେ ସେଇଠି କହିଲେ ମୁଁ ବିବାହକୁ ଚାହିଁତ ସେ ତ ମାୟାବେଶୀ ନାରୀ ସେଟା ତ ସତ ରଖି କହିଲେ ତମେ ମୋତେ ଚିହ୍ନି ନା ମୁଁ ତମକୁ ଚିହ୍ନି ତମେ ଅତିନା ସମ୍ରାଟ ତମ ନାଁ ହଉଛି ଶାନ୍ତନୁ ମୋର ବାପା ମା କେହି ନାହାନ୍ତି ମୁଁ ଏକା ଏ ସୁଯୋଗ ଛାଡ଼ିବି ଆଉ ଯଦି ମତେ ବିବାହ ହବ କେବେ ମୋ ନାଁ ପଚାରିବନି ମୁଁ ପରିଚୟ করে ତ ମାଗିବ କୋଉ ବଂଶର ଝିଅ କାହିଁକି ସେଟା ତମେ କାହିଁକି ତମ ରାଜ ପରିବାର ଭିତରେ କେହି ଥରେ ମତେ ବଡ଼ କଥା ଭଗବାନ କହିଲେ ପିତାମହ ଶୁଣ ତମ ବଂଶ ପରମ୍ପରା ତ ମା ତ ବାପଙ୍କୁ ସତ୍ୟ କରେ କହିଲେ